ଆକ୍ସନ ମୋଡରେ ବିଜୁ ଜନତା ଦଳ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ନେତାଙ୍କୁ ଭାରି ପଡ଼ିବ ଇସ୍ତଫାପତ୍ର। ବିଧାୟକ ପଦରୁ ହଟିବେ ଚାରି ନେତା। ହଁ ଆଜ୍ଞା, ବିଜେଡିରୁ ଇସ୍ତଫା ଦେଇଥିବା ଚାରି ନେତାଙ୍କ ଉପରୁ ପ୍ରତିଶୋଧ ନେବାକୁ ରେଡ୍ଡି ହେଉଛି ବିଜେଡି। ଏଥିପାଇଁ ଚାରି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦଳ ଜାରି କରିଛି। ତେବେ ଲିଷ୍ଟରେ ଆଗରେ ରହିଛନ୍ତି ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ସୋର ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ଜବାବ ତଲବ କରାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ସେମାନଙ୍କ ଉତ୍ତର ଦେବାକୁ ନୋଟିସ୍ରେ କୁହାଯାଇଛି। କାହିଁକି ସେମାନଙ୍କ ବିଧାୟକ ପଦ ରଦ୍ଦ ନହେବ ସେ ନେଇ ପକ୍ଷ ରଖିବାକୁ ନୋଟିସ୍ କରାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଆବେଦନ ଆଧାରରେ ନୋଟିସ୍ ହୋଇଥିବା ସୂଚନା ମିଳିଛି। ତେବେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ବିଧାନସଭା ସଚିବ ଏହି ନୋଟିସ୍ ଜାରି କରିଛନ୍ତି। ତେବେ ଏମାନଙ୍କ ପୂର୍ବରୁ ମଧ୍ୟ 2 ବିଧାୟକ ପଦ ରଦ୍ଦ କରିଥିଲା ବିଜେଡି। ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ କରାଯାଇଥିଲା। ସେମାନଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବାଚସ୍ପତି ସମୟ ଦେଇଥିଲେ, କିନ୍ତୁ ସେମାନେ ହାଜର ନ ହେବାରୁ ଉଭୟଙ୍କ ପଦକୁ ରଦ୍ଦ କରାଯାଇଥିଲା। ଆଉ ଏବେ ଗଣି ଗଣି ଆଉ 4 ବିଧାୟକଙ୍କ ପଦ ରଦ୍ଦ କରିବା ସହ ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ତେବେ ସମ୍ବିଧାନରେ ଥିବା ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ବିଧାୟକ ନିର୍ବାଚନ ଜିତିବା ପରେ ଦଳ ବଦଳ କରନ୍ତି ଏବଂ ନିର୍ବାଚନ ଜିତିଥିବା ଦଳ ପକ୍ଷରୁ ଯଦି ସଭ୍ୟ ପଦ ରଦ୍ଦ ପାଇଁ ପିଟିସନ ଦାଖଲ ହୁଏ, ତାହେଲେ ବାଚସ୍ପତି ଦଳ ବଦଳ ନିରୋଧ ନିୟମ ଅନୁଯାୟୀ ସଭ୍ୟ ପଦ ରଦ୍ଦ କରିପାରିବେ। ସଭ୍ୟ ପଦ ରଦ୍ଦ ହେଲେ ବିଧାୟକ ଭତ୍ତା ପାଇବେନି କି ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଆଉ ପାଇବେନି। ତେବେ 2 ବିଧାୟକଙ୍କ ପଦ ଆଗରୁ ରଦ୍ଦ ହୋଇଥିବା ବେଳେ ଦେଖାଯାଉ ଏମାନଙ୍କ ପଦବୀ ରଦ୍ଦ ହେଉଛି ନା ଏମାନେ କିଛି ଅନ୍ୟ ବାଟ ଆପଣାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।